ଆମେ ଯେତେବେଳେ ଏ ଜାଗାରେ ଯେତେବେଳେ ପହିଲା ସୁଖ ଦିଆହେଲା ସେତେବେଳେ ବିଧାୟକ ବାଲଗୋପାଳ ମିଶ୍ର ଥିଲେ ଆର୍ ସେ ବି ଲେଖି ଦେଇଛନ୍ ସେମାନଙ୍କୁ ଆମେ ପିଠି ବସେଇକରି ବିଧାନସଭାକେ ଜଗଉଛୁ ହେଲେ ସେମାନେ ଆମର ପେଟେ ମାରୁଛନ୍ ସେଥିଲାଗି ଆମର ନେତା ମନ୍ତ୍ରୀ ବୋଲେ ଦରକାର ନାହିଁ ନା କୌଣସି ନେତା ମନ୍ତ୍ରୀମାନଙ୍କ ଉପରେ ବି ଆମର ଭରସା ନାହିଁ ନ ଜି ଆରୁ ଯେତେବେଳେ ଆମର ଇନେ ଭୂମି ପୂଜା କରିବାର ଲାଗି ନରସିଂହ ମିଶ୍ର ଆଇଲେ ଆର୍ ଇନ୍କେ କହିଥିଲେ ଆମର ମହାପୁରୁଗୁଡ଼ି ଇନେ କହିଥିଲେ ଯେ ମୁଇଁ ପୋଲିସ ଫୋର୍ସ ଧରିକିରି ନାଇଁ ଆସେ ଆର୍ ତାର୍ପରେ ପୋଲିସ ଫୋର୍ସ ଧରିକିରି ଆସିଲେ ଭୂମି ପୂଜା କରିବାର ଲାଗି ଆର୍ ନରସିଂହ ମିଶ୍ର ଲେଖା ଆମର ଇନେ ଗଣ୍ଡଗୋଳ ଲଗେଇଛନ୍।